ଦିନ କେଇଟା ଭିତରେ ତାର ଏତେ ଆଦର ଯତ୍ନ ସେବା ପାଇଛି ଯେ ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଝୁରି ହେଉଛି। କବିର ଗୋଟାଏ ଦିନ ମତେ ଗୋଟାଏ ବର୍ଷ ଭଳି ଲାଗୁଛି। ଭାଇ ଆଉ ଯେ ଘରକୁ ଫେରିଲେ ନା? ପଚାରନାରେ ତା କଥା ମତେ କିଛି ପଚାରନା। ସେ କୋଉଠି ଅଛି କଣ କରୁଛି ଆମେ ତା ଖବର ପାଇପାରିବାନି ରେ। ନା ସେ ଘରକୁ ଫେରୁଛି ନା ତାର କିଛି ଖବର ଅଛି। ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଭାଇ, ଭାଉଜ ଆମକୁ କିଛି ଜଣେଇଲେନି କାହିଁକି? ଆଜିକାଲି ଏ ଦୁନିଆଟା ମତେ ଭାଇ ଡର ଲାଗିଲାଣି ଭାଇ। କଣ ହେଇଛି କି ରାଜୁ? କାହାକୁ ଡରୁଛୁ? ତୁ ଆସିଛୁ? ଏଇ ଗୋଟିଏ ଦିନ ଆସେ ଖାଆନ୍ତିରେ, ଯୋଉଦିନ ଏ ଘରଟାକୁ ବିକି ଖାଆନ୍ତି। ହେଲେ ଆଜି ଗୋଟେ ଜରୁରୀ କାମରେ ଆଇଛି। ଜରୁରୀ କାମ? ତୋ ଭାଣିଜା କୁଆଡେ ଗଲା କି? ଦି ଦିନ ହେଲା କୁଆଡେ ଯାଇଛି ଯେ ଏଯାଏଁ ଫେରିନି। ଆଉ ସେ ଫେରିବନି। କାହିଁକି ଫେରିବନି ବୋଉ? ମୋ ଭାଉଜ କୋଉଠି ଅଛନ୍ତି? ଯୋଉଠି ରହିବା କଥା ଠିକ ସେଇଠି ଅଛି। ତୋ ଭାଇକି ବାହା ହେଲା, ଚଉଠି ରାତି ଦିନ ଜାଣିଲା ଏଟାକୁ ତୁମର ହେଇଛି। ତୁମର ଅପରେସନ କରୁ କରୁ ଜାଣିଲା ଯେ ଏକୁ କାନ ଥର ଆଣିକି ଗତି କରେଇଛି। ଇଏ ତ ବୋଝ, ତାପରେ ତୁ ଲଳିତା ବିଡ଼ା କଣ ଡାକିତିରି ପାଠ ପଢିବୁ। ଡାକିତିରି ପାଠ ପଢିବା ପାଇଁ ଏତେ ଟଙ୍କା ସେ କୋଉଠୁ ପାଇବ? ସେ କଣ ଟଙ୍କା ଛୁପା ମିଚିଲି ହେଇଛି? ଅବଶ୍ୟ ତମକୁ କିଛି କିଛି ଦବ, ତାପରେ ତମର ଏଇଟା ମୁହଁକୁ ଚାହିଁବନି। ଯାହା ଜାଣିଛୁ ସତ କଥାଟା କହିଦଉନୁ। ତୁ ଜମା ଛାଡ଼ିବୁନି। ତେବେ ଶୁଣ, ତୋ ଭାଇଜା ତତେ ଛାଡ଼ି ତା ବାଟ ବାଛି ନେଇଛି। ଦିନ କେଇଟା ଯାଉ ଠିକ ଜାଣିପାରିବୁ ତୋ ଭାଇଜା ତତେ ଛାଡ଼ି ଆଉ କାହାକୁ ବାହା ହେଇ ପଡ଼ିଛି। କେମିତି ଭୁଲ କେମିତି କରିପାରିବୁ? ଏ ଦିନ କେଇଟାରେ ମୁଁ ତାକୁ ଯେତିକି ଜାଣିଛି ଯେତିକି ଚିହ୍ନିଛି ସିଏ ଗୋଟିଏରେ ଗୋଟିଏ ତା ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ବି ମୁଁ ବଞ୍ଚିତା କହୁଛି ଆଉ କାହାର ହେଇଯିବ ଏଇଟା କେବେ ବି ବିଶ୍ୱାସ କରିପାରିବି। ଆଉ ଯଦି ଆଜି ସେ ମରିଯାଏ, ଯଦି ଆଜି ମରିଯାଏ ତାହେଲେ ସେ ସାରା ଜୀବନ ଘରେ ବିଧବା ହେଇକି ପଡ଼ିରହିବ ପଛେ ଅନ୍ୟକୁ ପର ପୁରୁଷର ପହଞ୍ଚାଇବ। ମୁଁ ବି କହୁଛି ମୋ ଭାଉଜ ସେମିତି ଭୁଲ କେବେ ବି କରିବେନି। ହେଲା, ମୋ କଥାକୁ ଅବିଶ୍ୱାସ କରୁଛ ତ? ଦିନ କେଇଟା ଯାଉ ତମେ ଠିକ ଜାଣିପାରିବ ମୁଁ ଠିକ କହୁଛି କି ଭୁଲ କହୁଛି। ଯାହା କହିବା କଥା ସିଧା ସିଧା କହିଦଉନୁ। ସିଧା ସିଧା ନ କହି ବୁଲେଇ ବାଙ୍କାଇକି କହୁଛି। ମତେ କହିଲୁ ତ ଅପରେସନ ହେଲା କେମିତି? କା ସାହାଯ୍ୟ ପାଇଁ ହେଲା? ଡାକ୍ତର ସନ୍ଦୀପ ରଥ ଶର୍ମା ଚାହିଁନଥିଲେ କିଛି ବି ହେଇପାରିନଥାନ୍ତା। ତ ମେଡିକାଲ ଡାକ୍ତରଙ୍କଠୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ଦଉଛେ କିଏ? ଲାଖି କହୁଥିଲା ସେ ଡାକ୍ତର ଦଉଛନ୍ତି। ଡାକ୍ତର ଦଉଛି କିଆ? ତା ଭିତରେ କିଛି ଗୋଟେ ଅଛି ନା? ଦିନ କେଇଟା ଯାଉ ଜାଣିପାରିବୁ ତୋ ଭାଇଜା ତତେ ଛାଡ଼ି ସେ ଡାକ୍ତର ହେଇଯାଇଥିବ। ଯାହା କରି ଅନେଇଥିବୁ ତୋ ଭାଇଜା ତତେ ଭୁଲି ସେ ଡାକ୍ତରକୁ ବାହା ହେଇ ପଡ଼ିବ। ତୁମ ସୋନାକ୍ଷୀ ବିରୁଦ୍ଧରେ ଯେତେ କହିଲେ ବି ମୁଁ ତାକୁ ଟିକିଏ ବି ସନ୍ଦେହ କରିପାରୁନି। ସତୀ ସୀତାଙ୍କ କାହାଣୀ ଶୁଣିଛି, ମହାସତୀ ସାବିତ୍ରୀଙ୍କ କାହାଣୀ ବି ଶୁଣିଛି, ହେଲେ ମୋ ସୋନାକ୍ଷୀ ସେମାନଙ୍କଠୁ ଟିକେ ବି କମ୍ ନୁହେଁ। ଭାଇଜା ମେଡିକାଲ ନେଇ ଟ୍ରିଟମେଣ୍ଟ କରୁଛି ତ ତତେ ଖାଲି ମନି ଭୁଲା ଭଳି ମହ ହେଇ ଆସୁଛି। ମତେ କହିଲୁ ତତେ ବାହା ହେବା ଆଗରୁ ସେ ଡାକ୍ତର ତାର କିଏ? ସେ ଡାକ୍ତର ସହିତ ତାର କଣ ସମ୍ପର୍କ? ସେ ଡାକ୍ତର ସହିତ ତାର କେତେ ଦିନର ଡାରେ ନାରେ? ଆଉ ସେ ଡାକ୍ତରର କେତେଟା ଛୁଆକୁ ତୋ ଭାଣିଜା ତା ପେଟ ଭିତରେ ମାରିଛି? ତୋ କଥା ଶୁଣି ମୁଁ ଚାହିଁବ ମା ମୋ ଝୁଅকে ଏକୁଟିଆ ଥିବ ମୁଁ
रे नमस्कार सर। नमस्कार नमस्कार आशुतोष एबे तबे केमिति अछ भलो अछ त हाँ खूब भला अरे वो 100% छो तमे बहुत जल्दी भलो होई जिवो ମୁଁ କିନ୍ତୁ ଭଲ ହେବାକୁ ଚାହୁଁନି ସାର୍ ଏମିତି ସବୁ କଣ କହୁଛ? କଣ ସବୁ ଏମିତି ଗପି ଯାଉଛ? ବୁଝି ସାରିଲିଣି ଜୀବନର ମାନେ କ'ଣ ବଞ୍ଚିବାର ଅର୍ଥ କ'ଣ ଆହୁରି ବି ବୁଝି ସାରିଲିଣି ସମ୍ପର୍କର ମୂଲ୍ୟ କେତେ ପରଖି ସାରିଲିଣି କିଏ କାହା ପାଇଁ କେତେ ଦରକାର ବୁଝିଗଲି ମୁଁ 2 ଦିନ ହେଲା ଘରକୁ ଫେରି ନଥିଲି ତ ସେଇଥିପାଇଁ ତମେ ମୋ ଉପରେ ଅଭିମାନ କରିଛ। ତମେ ଜାଣିବନି ମୁଁ କାହିଁକି ଘରକୁ ଫେରି ନଥିଲି? ତମେ ଜାଣିଛ ମୁଁ ଚାକିରି କରିଛି। ଚାକିରି ହଁ କି ଚାକିରି କରୁଛ ଭାଉଜ? ନାଇଁ ମାନେ କଥା କଣ କି ଏଇ ସାର୍ ତାକୁ କମ୍ପାନୀ ମୋତେ ଚାକିରି ଦେଇଛନ୍ତି। सोनाखी ये सार तुमको चाकरी देवेनी तो अब तुम किए सोनाखी सार सहित प्रथम परिचय करे तो मते कहदेव सार होछंती साक्षात भगवान मु अनुभव करथि भगवान हे नथिले सियमिति बिना सतरे हमको केमिति साहाय्य करिताते मन को पचारुथि ए भगवान करो ना कोन छड़ी मुगी तो बुझिगली सार होछंती साक्षात भगवान श्री कृष्ण अब मुझसे गोपपुर ବୁଝିଗଲି ମୁଁ ତାଙ୍କର ଭଲ ଭାବରେ ରେଷ୍ଟ ଦରକାର। ଆରେ ମୁଁ ତ ସାର୍ଙ୍କୁ ଟିକେ ଏଇଥିପାଇଁ ଡାକି ଆଣିଥିଲି ସାର୍ ତାଙ୍କୁ ଏଇଠି ଦେଖିଥାନ୍ତେ ତାଙ୍କ ଦେହ କେମିତି ଅଛି ସେ କେତେ ଡେଭଲପ କରିଛି। डेवलप करिसी मैं बहुत डेवलप करती सोनाखी तमे एकदम ठीक है छो ए सोनाखी तमे ओटे काम करो तमे तो सार को एटी फ्रेश ସାର୍ अरे पड़े जे यार छोड़ ऑप्शन काई के तमे जो हाई पावर मेडिसिन दिया छी से पे सेमती विचलित होई जाई छी एकदम ठीक है सर को हाई पावर मेडिसिन हाँ सर ये हाई पावर मेडिसिन मत विचारित करि दउची हमको एडमिशन याद ही दरकार सार आपण अछंती माने मो स्त्रीर भगवान अछंती हमर आउ कोन दरकार एडमिशन हां थरे कोन हजार थरा मेडिकल जीवा दरकार पड़ेगानी सोनाखी तम मोर कथि कथा सुन सारा परे म संपूर्ण सुस्थ हेछि ए देहर कैंसर जीवन गुडा को आपे आपे चली जिबे तमे म देह छुई सत कह जहा कहिबो सत कहिबो मत तो देह छुई कहिके मो सत कहि बोली तमर कोन मो ऊपर विश्वास नै अरे कह हे डॉक्टर संदीप रात शर्मन को सहित तमर बाहाघर पर की संपर्क थिला सत कहिबो बोली म गाँव विचार छ सत कहिबो बचबी कारण म देह छुई गाँव पे चली जो सिंधु को पोछी देवार समासी पंचीवा सोनाखी तुम्हारा सब परिश्रम तुम डाक्टर भगवान को सब दया मुहूर्त के परामर्श विशिष्ट
করেছি। চল আমাদের তোমার এই নষ্ট চরিত্র এই জন্মের মধ্যে ওকে চুরি পাইবনি। বাঘা পরিবার বাবার নয় গাদাই গাদাই তো মনে হয় যে আমি ব্রাহ্মণ को साथी होगी तेज करी दबाई कर पाई गई जाको प्रति ऊपर बसे बालो तारी अति अंध पकड़ी आदि नरका सामने लड़ी केलुचु अरे तो बेटा बेटा कोता रे पागल एवं कर दिली देखो रे समस्त देखो सारा दुनिया देखो बस्ती सतेजता साबित करो टिक्के भी कम रहे शासी कोची तो और राष्ट्र चरित्र ये जन्म सृष्टि आदि अरे तो जानी तो पुराना प्रेमिका सहित बाबा परिवार दिया मोदे गाय के बहादुर भाई कौन सही डॉक्टर তুমি চিন্তা করি তুমি কে বিশ্বাস করিব তুমি চিন্তা চিৎকার করে করি আমি কথা কে শুনবে এই দুনিয়া স্বার্থ বিনা স্বার্থ ডক্টর সন্দীপনাথ শর্মা তোমাকে সাহায্য করছো কাহিনী আচ্ছা সবার মধ্যে কথা কর পাই কার সাথে কথা হচ্ছে কারকে কথা হচ্ছে এ আসো তোর যদি তো বড় ভাই তো বাচ্চা রক্ষা আছে তাহলে চরিত্র নাটকো এই ঘর রক্ষা করে বিদায় করবে সারা